ଆପଣ ଜାଣନ୍ତି କି, ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିରର ଶିଖରରେ ଏମିତି ଏକ ବିଶାଳ ଚୁମ୍ବକ ଥିଲା ବୋଲି କିଛି ଲୋକକଥାରେ କୁହାଯାଏ, ଯାହା ସମୁଦ୍ରରେ ଯାଉଥିବା ଜାହାଜର କମ୍ପାସକୁ ପ୍ରଭାବିତ କରୁଥିଲା? ଏହା ସତ ନା କେବଳ ଏକ କାହାଣୀ? ଆଜି ଆମେ ଜାଣିବା ଭାରତର ସବୁଠାରୁ ରହସ୍ୟମୟ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ, କୋଣାର୍କ ସୂର୍ଯ୍ୟ ମନ୍ଦିରର ଇତିହାସ, ସ୍ଥାପତ୍ୟ ଓ ପ୍ରଚଳିତ ରହସ୍ୟ। ଇତିହାସ। ଓଡ଼ିଶାର ପୁରୀ ଜିଲ୍ଲା ନିକଟରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ 13ଶ ଶତାବ୍ଦୀରେ ପୂର୍ବ ଗଙ୍ଗ ବଂଶର ରାଜା ନରସିଂହଦେବ ପ୍ରଥମ ନିର୍ମାଣ କରିଥିଲେ। ଏହି ମନ୍ଦିର ସୂର୍ଯ୍ୟଦେବଙ୍କୁ ସମର୍ପିତ ଏବଂ 1984 ମସିହାରେ ୟୁନେସ୍କୋ ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ସ୍ୱୀକୃତି ଦେଇଥିଲା। ରହସ୍ୟ ୱାନ୍। ସମଗ୍ର ମନ୍ଦିରଟିକୁ ଏକ ବିଶାଳ ରଥ ଆକୃତିରେ ତିଆରି କରାଯାଇଛି। ଏଥିରେ 24ଟି ବିଶାଳ ପଥର ଚକ ଓ 70 ଘୋଡ଼ା ରହିଛି। କୁହାଯାଏ, ଏହି ଚକଗୁଡ଼ିକ କେବଳ ସଜାବଟ ପାଇଁ ନୁହେଁ, ବରଂ ସମୟ ଜାଣିବାରେ ମଧ୍ୟ ସାହାଯ୍ୟ କରୁଥିଲା। ରହସ୍ୟ ଟୁ। ମନ୍ଦିରର ଶିଖରରେ ବିଶାଳ ଚୁମ୍ବକ ଥିବା କଥା ଅନେକ ଲୋକକଥାରେ ପ୍ରଚଳିତ, କିନ୍ତୁ ଏହାକୁ ସମର୍ଥନ କରୁଥିବା ଦୃଢ଼ ଐତିହାସିକ ପ୍ରମାଣ ମିଳିନାହିଁ। ତଥାପି ଏହି କାହାଣୀ ଆଜି ମଧ୍ୟ ଲୋକମାନଙ୍କ ଆଗ୍ରହର ବିଷୟ। ରହସ୍ୟ ଥ୍ରୀ। ମନ୍ଦିରର କାନ୍ଥରେ ଥିବା ପ୍ରତ୍ୟେକ ମୂର୍ତ୍ତି ଓ ଖୋଦେଇ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଜୀବନ୍ତ ମନେହୁଏ। ସଙ୍ଗୀତ, ନୃତ୍ୟ, ଯୁଦ୍ଧ ଓ ଦୈନନ୍ଦିନ ଜୀବନର ଦୃଶ୍ୟ ଏଥିରେ ଖୋଦାଯାଇଛି। ଏହା ସେ ସମୟର କଳାକୌଶଳର ଏକ ଅଦ୍ଭୁତ ନମୁନା। ରହସ୍ୟ ଫୋର୍। କୋଣାର୍କ ନାମର ଅର୍ଥ ହେଉଛି କୋଣ ଓ ଅର୍କ, ଅର୍ଥାତ୍ ସୂର୍ଯ୍ୟ। ସକାଳର ସୂର୍ଯ୍ୟ କିରଣ ମନ୍ଦିରର ବିଶେଷ ଦିଗକୁ ପଡ଼ିବା ପାଇଁ ଏହାର ସ୍ଥାପତ୍ୟ ଯୋଜନା କରାଯାଇଥିବା ବୋଲି ମନେ କରାଯାଏ। କାହିଁକି ଭାଙ୍ଗିଗଲା ମନ୍ଦିର? ଆଜି ମନ୍ଦିରର ମୁଖ୍ୟ ଶିଖର ନାହିଁ। ଏହା କିପରି ଭାଙ୍ଗିଗଲା, ତାହାକୁ ନେଇ ବିଭିନ୍ନ ମତ ଅଛି। କେହି ପ୍ରାକୃତିକ କାରଣ କହନ୍ତି, ଆଉ କେହି ଆକ୍ରମଣ ଓ ସମୟର ପ୍ରଭାବକୁ ଦାୟୀ ମନେ କରନ୍ତି। ନିଶ୍ଚିତ କାରଣ ଇତିହାସବିଦ୍ମାନଙ୍କ ମଧ୍ୟରେ ଏଯାବତ୍ ଆଲୋଚନାର ବିଷୟ। ଶେଷ। ଆଜି ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସାରା ବିଶ୍ୱର ପର୍ଯ୍ୟଟକ ଓ ଇତିହାସ ପ୍ରେମୀଙ୍କୁ ଆକର୍ଷିତ କରୁଛି। ଏହା କେବଳ ଏକ ମନ୍ଦିର ନୁହେଁ, ଓଡ଼ିଶାର ଗୌରବ ଓ ପ୍ରାଚୀନ ଭାରତୀୟ ସ୍ଥାପତ୍ୟର ଏକ ଅମୂଲ୍ୟ ନିଦର୍ଶନ। ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପରି ଆହୁରି ଓଡ଼ିଆ ତଥ୍ୟପୂର୍ଣ୍ଣ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।